ବିଜେଡି ସୁରକ୍ଷାରେ ଓଡ଼ିଶା ପୋଲିସ ହାଇକୋର୍ଟଙ୍କ ହସ୍ତକ୍ଷେପ ପରେ ହେଉଛି ମାମଲା। ଧର୍ମେନ୍ଦ୍ରଙ୍କ ଅଭିଯୋଗର ଚବିଶ ଘଣ୍ଟା ନପୂରୁଣୁ ଯୋଡ଼ି ହେଲା ଆଉ ଏକ ଫର୍ଦ୍ଦ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଆନନ୍ଦପୁର ବିଧାୟକ ନାଁରେ ମାମଲା, କାହିଁକି କୋର୍ଟକୁ କରିବାକୁ ପଡ଼ୁଛି ହସ୍ତକ୍ଷେପ, ପ୍ରଭାବଶାଳୀଙ୍କୁ କାହିଁକି ସୁରକ୍ଷା ଦେଉଛି ପୋଲିସ। ମାହାଙ୍ଗା ଡବଲ ମର୍ଡରରୁ ସୋମାଲିକା, ଆନନ୍ଦ ଟପ୍ନରୁ ଆନନ୍ଦପୁର ବିଧାୟକ, ନେତାଙ୍କ ସୁରକ୍ଷାରେ କି ଓଡ଼ିଶା ପୋଲିସ? ଦେଖନ୍ତୁ ମୋ ସହ ପ୍ରଶ୍ନକାଳ ପୋଲିସ ଢାଲ ଆଜି ରାତି 8:30।